So welcome back to my channel. ତ ଗାଇସ୍, ଆଜି ଆମେ କଥା ହେବା ଏମିତି ବିରି ବିଷୟରେ। ମୁଁ ଏଇଠି କୋଡ଼ି ବର୍ତ୍ତମାନ ବିରି ପଦାରେ ଅଛି, ତ ତୁମମାନଙ୍କୁ ଦେଖେଇବି, ତୁମେ ଦେଖ। କେତେ ବଡ଼ଟା, ମାନେ ଏମିତି ସିଆଡ଼େ ପହଞ୍ଚୁନି ଆଖି, ନହେଲେ ଭୟଙ୍କର। ଦେଖ, ଭୟଙ୍କର ବଡ଼ଟା ବିରି ପଦା। ତ ଭାଇ, ବିରି ବୋଇଲେ କ'ଣ କହିବି, ଦେଖାଉଛି ତୁମମାନଙ୍କୁ। ଦେଖ, ଏ ଦେଖୁଛୁ କି ନାଇଁ ବିରି? ତ ଭାଇ, ବିରି ସହିତ କ'ଣ କ'ଣ ହୁଏ, ବିରି ସାହାଯ୍ୟରେ କ'ଣ କ'ଣ ହୁଏ, ସବୁ ମୁଁ କହିବି ତାପରେ। ତ ଭାଇ, ବିରିରେ ମାନେ ଏମିତି ଦୋକାନ ଯାକର ତ ତୁମମାନେ ବରା ଫରା କି ଇଡ଼ଲି କ'ଣ କ'ଣ ଖାଇଥିବ, ତ ଏଇଟା ସବୁ ବିରି ଯାକରେ ହିଁ ହୁଏ। ବିରି ସହିତ ସେମାନେ ଏମିତି ବିରି ଗୁଣ୍ଡ କରନ୍ତି, ତାପରେ ଗୁଣ୍ଡ କରିସାରିଲା ପରେ ସେଇଟା କ'ଣ ଗ୍ରାଉଣ୍ଡ କରିକି ସେଠି ଯେଉଁଟା ଗୁଣ୍ଡ ହେବ ନାହିଁ କି, ସେଇଟା ସହିତ ମାନେ ଏମିତି କ'ଣ ଇଡ଼ଲି ହଉ କିମ୍ବା ଏମିତି ବରା ହଉ, କଣା ବରା କହୁଛନ୍ତି ସେଇଟା, ବିରି ବରା କହୁଛନ୍ତି ଯେଉଁଟା, ସେଇଟା ଏମିତି ହୁଏ। ତ ଭାଇ, ଆଉ ହୁଏ ମାନେ ଏମିତି ତୁମେ ବିରି ସହିତ ଡାଲି ବି କରିପାରିବ, ଡାଲି ଆଉ ତରକାରୀ ଏମିତି। ଆଉ ପୁଣି ବିରି ମାନେ ଏମିତି ଅଧିକ ହେଲା କହିଲେ ତ ଆମ ସାଇଡ଼୍ ମାନେ ଏମିତି ବିକନ୍ତି। ତ ମାନେ ତୁମମାନଙ୍କ ଭିତରେ କେତେ ଜଣ ଜାଣିଥିବ, କେତେ ଜଣ ଜାଣିନଥିବ, ଆଉ ସେଇଟା କହିହେବ ନାହିଁ। ଏମିତି ମାନେ ଏମିତି କ'ଣ ପ୍ରାୟ ଦୋକାନ ଯାକରେ ଦେଖିଛି ମୁଁ, ଏମିତି ପଚରା ପଚରି କଲେ ସେମାନେ କୁହନ୍ତି ବିରି ଅଛି ଗଲେ ବିରି ଆଣିଦିଅ, ଏମିତି ଭଲ ରେଟ୍ରେ ଦେବୁ ଆମେ। ହେଲେ ଭାଇ, ଆମ ସାଇଡ଼୍ ବି ଭଲ ରେଟ୍ ଅଛି। ତ ମାନେ ଏ ସମୟ ବିରି, ଏ ଟାଇମ୍ରେ ବିରି ଅଧିକ ମାନେ ଏମିତି ବୁଣାବୁଣି କରନ୍ତି। ସିଆଡ଼େ ସାଇଡ଼୍ ବି ସବୁ ବିରି ଯାକ ବୁଣାବୁଣି କରୁଛନ୍ତି। ସିଆଡ଼େ ଦେଖାଯାଉନି, ସିଆଡ଼େ ମାନେ ଏମିତି ପ୍ରବଳ ଜାଗା ଅଛି, ବଡ଼ ବଡ଼ ଜାଗା, ପୁଣି ବଡ଼ ବଡ଼ ଜାଗା ଯାକ। ତ ଭାଇ, ମାନେ ଏମିତି ବିରି ମାନେ ଏମିତି କ'ଣ ସେଠି ବିରିରେ କହିଲେ କ'ଣ ଫୁଲ ଫୁଟିବାରେ ଫୁଲ ଔଷଧ, ତାପରେ ପୋକମରା ଔଷଧ, ଆଉ କ'ଣ ବିରି ଅଧିକ ମାତ୍ରାରେ ଯେମିତି ହେବ କି ସେମିତିର ମାନେ ଏମିତି କ'ଣ ଔଷଧ ସ୍ପ୍ରେ କରାଏ, ତା ବଦଳରେ ମାନେ ଏମିତି କ'ଣ ବିରି ଭଲରେ ହେବ, ବିରି ଭଲରେ ହେବ। ଆଉ ପୁଣି ଏମିତି ଆଉ ଯଦି ଭଲରେ ହେବ କହିଲେ ବି ଆମକୁ ଏକା ପ୍ରଫିଟ୍, କାହିଁକିନା ମାନେ ଏତେ ମେହନତ କରିକି କେତେ 3-4 ମାସ, 3-4 ତ ମାସ ନାହିଁ, ଏମିତି 2-3 ମାସ ଏମିତି କଣ୍ଟିନ୍ୟୁ ଏଇଟା ମାଙ୍କଡ଼ମାନଙ୍କୁ ବି ଯୋଗାଏ, କାହିଁକିନା ମାଙ୍କଡ଼ମାନେ କଞ୍ଚାଟା ଖାଇ ଆସନ୍ତି। କିନ୍ତୁ ଏବେ ଶୁଖିଯାଇଛି, ଦେଖ, ପୁରା ଶୁଖିଯାଇଛି କି ନା? ଏଇଟା ଚିପିଲେ ଦେଖ ଟିକେ, ହଁ, ଶୁଖିଯାଇଛି ଏଇଟା, ଦେଖୁନ, ଶୁଖିଯାଇଛି। ତ ଏଇଟା ମାନେ ଏମିତି ଏତେ ଖାଇବେନି ସେମାନେ ମାଙ୍କଡ଼ମାନେ, କାହିଁକିନା ଶୁଖିଲାଟା ତାଙ୍କମାନଙ୍କୁ ପସନ୍ଦ ଆସେ। ଆଉ ସେଇଟା ଆମେ କହିପାରିବୁ କ'ଣ ପାଇଁ ଖାଇବେନି ସେଇଟା ପାଇଁ। ତ ବହୁତ ବଡ଼ ବଡ଼ ଜାଗା କରାଯାଏ ସେଥିପାଇଁ, ମାନେ ଏମିତି କ'ଣ ବିରି ମାନେ ଏମିତି ଅଧିକ ମାତ୍ରାରେ ଯେମିତି ହେବ କି, ମାନେ ଏମିତି ଘାସ ଫାଷ୍ଟ କ'ଣ କରାଯାଏ ବୋଇଲେ, ବିରି ବୁଣିବା ପାଇଁ ଗୋଟେ ବଡ଼ ପଦାଟା ଥିବ, ସେଇଟା ହାଣାଯାଏ। ତାପରେ ଏମିତି କ'ଣ ସେଇଟା ହାଣି ଯାଇକି, ତାପରେ ସେଇଟା ଶୁଖିଲେ ସେ କ'ଣ ସେଇଟା ଘାସ ଫାସ ଯାକ କି ଗଛ ଫଛ ଯାକ ଯେତିକି ହେଇଥିବ, ସେଇଟା ଯାକ ମାନେ ଏମିତି କ'ଣ ଗୋଟେ ଏକଠା କରିକି ମାନେ ଏମିତି ପୋଡ଼ାଯାଏ। ତାପରେ ଏମିତି ଚାଷ ଏମିତି କ'ଣ ଟ୍ରାକ୍ଟର ହଉ କି ହଳ ହଉ, ସେଇଟା ଯାକ ମାନେ ଏମିତି ଏଇଟା ବିଲ, ଏଇଟା ପଦା ଟିକେ ତଷାଯାଏ। ତଷି ସାରିଲା ପରେ ସେ ମାସରେ ପୁଣି ବର୍ଷା ହେଉଥିବ ଭୟଙ୍କର କହିଲେ ସେଥିରେ ବୁଣିଦେବେ, ବୁଣା ଦିଆଯାଏ। ତାପରେ ଏମିତି ଗୋଟେ ମାସ ଛାଡ଼ିଦେବେ। ତାପରେ ଯେତେବେଳେ ଫୁଲ ଫୁଟିବ, ସେତେବେଳେ ମାନେ ଏମିତି ଟିକେ ଫୁଲ ଫୁଟିବା ସମୟରେ ଫୁଲ ଫୁଟିବା ଔଷଧ ମାରିଦେବେ, ସ୍ପ୍ରେ କରିଦେବେ। ତାପରେ ଫୁଲ ଫୁଟି ସାରିଲା ପରେ ଯେମିତିକି ମାନେ ଏମିତି ଏଇଟା କ'ଣ ବିରି ହେବା ଟାଇମ୍ରେ ପୋକ ଯାକମାନଙ୍କ ଠାରୁ ମାନେ ଏମିତି କ'ଣ ଟିକେ ଟିକେ ସେଫ୍ ରହୁ କହିକି ଏମିତି ପୋକମରା ଔଷଧ ବି ମାରିଦେବେ ସେଇଠି। ତ ତାପରେ ଏମିତି ହେଇକି ଯେତେବେଳେ ଶୁଖିଯିବ, ଏ ଟାଇମ୍ ଏଇଟା ହେଉଛି ବର୍ତ୍ତମାନ ନଭେମ୍ବରର ଶେଷ ହେଇଯିବ, ନଭେମ୍ବର ଡିସେମ୍ବର ଭିତରେ ମାନେ ଏମିତି ସବୁ କ'ଣ ସେଇଟା ବିରି ସରିବାର ସମ୍ଭାବନା ଅଧିକ ଅଛି, କାହିଁକିନା ସବୁ ମାନେ ଏମିତି ଶୁଖି ସାରିଲା ପରେ ଏମିତି ଭାବିନିଅ ଡିସେମ୍ବର ଲାଷ୍ଟ ଆଡ଼େ ସବୁ ସରିଯିବ। ଏଇଟା ମାନେ ଏଇଟା ପଦା ପୁରା କ୍ଲିଅର୍ ହେଇଯିବ ପୁରା, ମାନେ ଏମିତି କ'ଣ। ସବୁ ପୁରା ଫାଙ୍କା ଫାଙ୍କା ଦେଖାଯିବ। ଆଉ ଏବେ ପୁଣି କାନ୍ଦୁଳକ ଝୁଡ଼ୁଙ୍ଗ ଯାକ ସବୁ ଶେଷ ହେଇଯାଇଛି, କାହିଁକିନା ଝୁଡ଼ୁଙ୍ଗ ଶେଷ ହେଇଛି ମାନେ ଏମିତି ଏଇଟା କ'ଣ ବିରି ଯାକ ସମସ୍ତେ ଦେଖିବେ, ପିଟା ମରା କରିବେ କ'ଣ ମାନେ ଏମିତି। ତାପରେ ଯେତେବେଳେ ସବୁ ସରିଯିବ, ସେତେବେଳେ ବିକିବେ। ବିକିବେ ମାନେ ଏମିତି ଭାବିନ, ଯେମିତି ହେଲେ ବି ଗୋଟେ ବକେଟ୍ ଯେମିତି ହେଲେ ବି ଗୋଟେ 12-13 ହଜାର କି 10,000 ଏମିତି ଭିତରେ ହେଇଯିବ ଗୋଟେ ପକେଟ୍ଟା। ଗୋଟେ ପକେଟ୍ ଯାହାକୁ ଯେତିକି ମାନେ ଏମିତି ଯେତେ ପକେଟ୍ ହେଲା, ସେତିକି ପ୍ରଫିଟ୍। କାହିଁକିନା ସବୁଠାରୁ ପଇସା, ଯଦି ତୁମମାନେ ଏମିତି ଇଏ କରୁଥିବ, ଏମିତି ଚାଷବାସ କରୁଥିବ, ସବୁଠାରୁ ପଇସା। ଖାଲି ଆମକୁ ସେଠି ଟିକେ ଆମର ମାନେ ଏମିତି କ'ଣ କହିବେ ସେଇଟା ମୁଁ କହି ଜାଣୁନି। ସେଇଟା କ'ଣ ଯେତିକି ଯତ୍ନ ଟିକେ ବୋଲୁ ତ ଭାଇ। ଆଉ ଏମିତି ଦେଖିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ମାନେ ଏମିତି ସବୁ ତ କିଛି କହିପାରିବିନି, କିନ୍ତୁ ବଡ଼ ବଡ଼ ଜାଗା ଦେଖାଇ ପାରିବିନି। ମୁଁ ଏମିତି ଛୋଟ ମୋଟ ଜାଗା ଯେତିକି ମୋ ଠୁ ହେବ, ମୁଁ ସେତିକି ମାନେ ତୁମମାନଙ୍କୁ ଦେଖେଇବି ଆଉ କହିବି ପୁରା। ତ ବାଏ।